ବର୍ତ୍ତମାନ ସାରା ବିଶ୍ୱ ଏକ ଦୁର୍ଦ୍ଦିନରେ କରୋନା ଓ ଯୁଦ୍ଧର ବିଭୀଷିକାର ଭୟ ଗତି କରୁଛି। ବାହ୍ୟ ଦୃଷ୍ଟିରୁ ରାଜ୍ୟ ବା ଦେଶ ଯେତେ ସୁଦୃଢ଼ ଆଧ୍ୟାତ୍ମିକ ନୈତିକ ମୂଲ୍ୟବୋଧରେ ସେତେ ଦୁର୍ବଳ। ଯେପର୍ଯ୍ୟନ୍ତ ଆନ୍ତରିକ ଶକ୍ତିର ବିକାଶ ନ ହୋଇଛି ସେ ଯାଏ ବିଶ୍ୱ ଏହି ଦୁର୍ଦ୍ଦିନରୁ ମୁକ୍ତ ହୋଇପାରିବ ନାହିଁ। କଥାରେ ଅଛି, ପରକୁ ନ ଦେଖି ଘରକୁ ଦେଖ। ବର୍ତ୍ତମାନର ପରିସ୍ଥିତିରେ ନିଜର ଅନ୍ତରାତ୍ମାକୁ ସମୀକ୍ଷା କରି ନିଜର ବିଚାର ଦୃଷ୍ଟିଭଙ୍ଗୀ ଓ ବଚନକୁ ସକାରାତ୍ମକ କରିବା ଆବଶ୍ୟକ। ସକାରାତ୍ମକ ଭାବନା ଦ୍ୱାରା ହିଁ ପବିତ୍ରତାର ସ୍ପଷ୍ଟ ତଥା ସୁନ୍ଦର ବାତାବରଣ ତିଆରି ହେବ। ଏଥିପାଇଁ ମାନସିକ ପ୍ରଦୂଷଣ, ଲୋଭ, ଅହଂକାର, ଅମାପ ଆଶା, ଆକାଂକ୍ଷା, କାମନା, ବାସନା ଦୂର ହେବା ନିତ୍ୟାନ୍ତ ଜରୁରୀ। ନିଜ ଉପରେ ଭରସା ରଖିବା ଆଧ୍ୟାତ୍ମିକ ବଳ, ଅନ୍ୟ ଉପରେ ଭରସା ରଖିବା ଦୁର୍ବଳତା। ଅନ୍ତରାତ୍ମାର ଶକ୍ତି କୋଷକୁ ଖୋଲି ରଖିବାର ଚାବିକାଠି ହେଲା ଶୁଭ ସଂକଳ୍ପ। ବୟସରେ କିଏ ବଡ଼ ହୋଇପାରେ କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଛୋଟ ଭୁଲ ହେଉ କି ବଡ଼ ଭୁଲ ହେଉ, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟେ ବଡ଼ ଡଙ୍ଗାକୁ ବି ପାଣିରେ ବୁଡ଼ାଇ ଦିଏ। ସମୟ କେତେବେଳେ କେଉଁ ରଙ୍ଗ ଦେଖାଇବ ଆମକୁ ଜଣା ନଥାଏ। ନହେଲେ ଯେଉଁ ଶ୍ରୀରାମଙ୍କୁ ରାତିରେ ରାଜ୍ୟ ମିଳିବାର ଥିଲା ତାଙ୍କୁ ସକାଳେ ବନବାସ ମିଳିନଥାନ୍ତା। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।